ଆସାଙ୍କ ମାନେ ନମସ୍କାର ଓଡ଼ିଆ ବ୍ଲଗ ରାଜସାକୁ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ଆଜି ହେଉଛି ଗୁରୁବାର। ତ ବାଜିଲାଣି ଏବେ 1:30 ହେଲାଣି। ତ ଆଜି ମୁଁ କହିଲି ବ୍ଲଗ୍ଟା ଟିକେ ଆହୁରି ଇଣ୍ଟରେଷ୍ଟିଂ କରିବା, ଆଉ କ'ଣ କରିବା। ତ ଆଜି ହେଉଛି ଫୁଡ଼୍ ଚ୍ୟାଲେଞ୍ଜ, ପଖାଳ ଚ୍ୟାଲେଞ୍ଜ ହେବ ଝିଅର ମୋର, ତ ଆରାଧନା ଝିଅର ମୋର ଦୁଇ ଜଣଙ୍କର। ତ ଏବେ ମୁଁ ରେଡ଼ି କରିଛି ଶାଗ ଭାଜୁଛି, ବଡ଼ି ପକାଇକି ଶାଗ, ଏଇଟା ହେଉଛି ଚାଉଳି ଶାଗ, ତ ଦେଖିପାରୁଥିବେ ଭାଜୁଛି, ଭାଜି ସାରିଲେଣି। ଆକୁ ଫାଷ୍ଟ କହୁଛି ତେଲ, ଲଙ୍କା, ଫୁଟଣ ଆଉ ରସୁଣ ପକାଇ ଦେଇକି ଟିକେ ଭାଜି ହେଇଗଲା ପରେ ତାପରେ ବଡ଼ି ପକାଇଦେଲି। ବଡ଼ି ପକାଇ ଦେଇକି ତାପରେ ଶାଗ, ଚାଉଳି ଶାଗ ବାଛିକି ଦେଇଥିଲି, ଛୋଟ ଛୋଟ କାଟିନେଲି। ତ ଧଣିଆ ପତ୍ର ଟିକେ ପକାଇ ଦେଇକିରି ତାକୁ ଭାଜିଦେଲି। ଅଲରେଡ଼ି ରେଡ଼ି ହେଇଗଲାଣି ଭଜାଟା, ତ ଟେଷ୍ଟି ଲାଗିବ। ଆଜି ତ ଗରମ ଗରମ ଖାଇବା ଶାଗ ଭଲ। ତ ଏଠି ଆମ୍ବ କାଟୁଛି, ଆମ୍ବ ଏଠି ଛୋଟ ଛୋଟ ଆମ୍ବ, ପିଆଜ, ଲଙ୍କା ଏଇଗୁଡ଼ା ସବୁ ପକାଇକି ତାକୁ ଚକୁଡ଼ିବି, ତ ଖାଇବୁ। ତ ଆରାଧନା ଏଠି ଠିଆ ହେଇଛି, ମୋବାଇଲ ଖୋଇଦ ନା। ଆମେ ଏଇଠି ଚ୍ୟାଲେଞ୍ଜ କରିବା, ଫୁଲ୍ ଚ୍ୟାଲେଞ୍ଜ ଖାଇବା, ପଖାଳ ଚ୍ୟାଲେଞ୍ଜ ଆଜି। ପାପା ଡ୍ୟୁଟି ଯାଇଛନ୍ତି, ଅଫିସ ଯାଇଛନ୍ତି। ଏଠି ଆମର ଭଜା ରେଡ଼ି ହେଇଗଲାଣି, ଏଠି ଆମ ଶାଗ ଭଜା ରେଡ଼ି ହେଇଗଲାଣି। ଆମ୍ବ ଛୋଟ ଛୋଟ କରି କାଟିନେବି, ଆମ୍ବ ବଢ଼ିଆ ଲାଗୁଛି, ଆମ୍ବିଳା ନୁହଁ କି ବେଶୀ ଇଏ ନୁହଁ, ଏମିତି କାକୁଡ଼ି ଲାଗୁଛି। ତ ଆଉ ଟିକେ କ'ଣ କରିବା ଭାବୁଛି, ଆଉ ଟିକେ କ'ଣ କରିବି, ତ କଲେ ଆପଣମାନେ ଦେଖେଇବି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି, ସେ ଯାଇକି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଆଉ ଲାଇକ୍ ବି ତ କରି ଦେବେ, ଭଲ ଲାଗିବ ଲାଇକ୍, ଯଦି ଆପଣମାନେ ଭଲ ଲାଗିବ ଲାଇକ୍ କରିବେ। ଭିଡ଼ିଓ କ'ଣ କାଟିକି ଦେଖିବେ, ପୁରା ଲାଷ୍ଟ୍ରେ ଦେଖିବେ, ମଜା ଆସିବ। କିଛି ଏମିତି ଅଲଗା ଅଲଗା ଭିଡ଼ିଓ ମୁଁ ପକାଉଛି, ତ ଦେଖିବେ। ତ ଇଏ ରହିଲା ଆମର ଖାଇବା। ତ ପଛରେ ମୁଁ ଆଳୁ ଚକଡ଼ା କଲି, ତ ସେ କହିଲେ ଆଳୁ ଭର୍ତ୍ତା ଖାଇବି, ମୁଁ ନହେଲେ ଭାଜିଥାନ୍ତି କ'ଣ, ଆଳୁ ଭର୍ତ୍ତା ଖାଇବି। ଇଏ ରହିଲା ଆମ ପଖାଳ ଭାତ, ଆମ୍ବ ଯେଉଁ କଞ୍ଚା ଆମ୍ବ, ପିଆଜ, କଞ୍ଚା ଲଙ୍କା, ଆଉ ସିଏ ହେଉଛି ବଢ଼ି ଶାଗ, ଆଳୁ ଭର୍ତ୍ତା, କାକୁଡ଼ି, ଆଉ ଇଏ ରହୁଛି ଗେହ୍ଲାର ଖାଇବା। ଦେଖିପାରୁଥ ରେଡ଼ି ହେଇଗଲୁ ଆମର ସବୁ, ଇଏ କରି ଗେହ୍ଲା ରେଡ଼ି, ମୁଁ ରେଡ଼ି, ଆମ ପଖାଳ କଷାକୁ ଟିକେ ଦେଖିଦିଅନ୍ତୁ। ଖାଲି ଦହି ନଥିଲା, ଦହି ପକାଇଥିଲା ଆହୁରି ଟେଷ୍ଟି ଲାଗିଥାନ୍ତା। ତ ଇଏ ହେଉଛି ଓଡ଼ିଆମାନଙ୍କର ଫେଭରାଇଟ୍, ମୋର ଫେଭରାଇଟ୍। ତ ପଖାଳ ଆମର ଚ୍ୟାଲେଞ୍ଜ ସୁରୁ ହେଇଯିବ, ଏବେ ଏବେ ସୁରୁ ହେଇଯିବ। ଗେହ୍ଲା ତମେ ରେଡ଼ି, ଖାଇବାକୁ ରେଡ଼ି ତମେ, ତ ଚାଲିବା ଷ୍ଟାର୍ଟ କରିବା ଏଥର ଖାଇବା। ତମେ ତମର ଏତିକି, ମମିର ଏତିକି, ସିଏ ଆମ୍ବ ଏତେ ଖାଇପାରିବନି, ତ ଟିକେ ଟିକେ ଖାଇବ ତ ଖାଇବ। ତ ମୋର ଏକ୍ସଟ୍ରା ଅଛି ଆମ୍ବ, ଆଉ ସବୁ ସେମ୍ ସେମ୍। ତ ଗେହ୍ଲାର ଇଏ ପଖାଳ, ଗେହ୍ଲା ତାର ଏତିକି ଖାଇବ, ରୁହ ରୁହ ରୁହ, ମମି ଯାଉ, ତ ଲେମ୍ବୁ ଚୁପୁଡ଼ି ପକାଅ। ଏବେ ହେଲା ଆମ ଚ୍ୟାଲେଞ୍ଜ ସୁରୁ, ମୋ ମୁହଁ ଟିକେ ଦେଖା, ମୁଁ ଟିକେ ନଇକିରି ଇଏ କରୁଛି, କାରଣ ତା ସହିତ କ୍ୟାମେରାଟା ଇଏ ହେଇପାରୁନି। ଚାଲ ରେଡ଼ି, ଲେମ୍ବୁ ଚୁପୁଡ଼ିଲ ହାତରେ, ଆମ୍ବ ଟିକେ ଚକୁଡ଼ି ଦିଏ, ଗେହ୍ଲା ଏବେ ସୁରୁ ହେଇଯାଏ। ତ ଇଏ ଗରମ ଦିନର ସବୁଠୁ ଫେଭରାଇଟ୍ ଖାଇବା, ଆମ୍ବ ଖାଇବ ଯଦି ଖାଇବ, ମମି ଖାଇବା ଗେଲ ଜଲ୍ଦି, ତଳେ ଗୋଟେ ଭାତ ପକେଇବନି, ଚୁପୁଡ଼ିକି ଖାଅ। ଆଉ ଭାତ ପକଉଛ, ଛୋଟ ପିଲାଙ୍କୁ ପଖାଳ ଟିକେ ଟିକେ ଦେଲେ ଭଲ, ମାନେ ମୁଁ ତାକୁ ସଜ ପଖାଳଟା ଦେଇଛି, ମୋର ହେଉଛି ବାସି ପଖାଳଟା, ତାର ମୋର ତାର ସଜ ପଖାଳ, ପେଟ ବି ଥଣ୍ଡା ରହିବ। ଡାକ୍ତର ବି କହୁଛନ୍ତି ପେଟ ଥଣ୍ଡା ହେଇ, ଗରମ ଦିନ ତ ଖାଇପାରିବ, ଆପଣମାନେ ଖାଇବା ଶୁଣ। Thank you.
बस बस जल्ला हारा बोली समय समुद्र कह ना बस तो गेला हारा गेला खाइबानी भात अच्छी नगे क्या सब खाई आगे शिका छाड़ी मम्मी रात आगे अच्छी नगे क्या सर मम्मी जीत तमें हार तमें खाई तो आम खाया सरल बासन हिका माजि सी तो किए जीतिला खाई बेले मम्मी ना किला मम्मी तमें खाई बेले नहीं जे मुझे से हर पुणी से हाथ धोकर पौदेला मना गली खाई पार्वानी छोट पाटा तो जितवा हर कि ना गोटे खाइबार मजा थाए कारण मिसी खाइले से बेस खाई जाए तापर पखा जो खाई सर जो निद लग कारण गरम दिन में पखा कसा खाई फैन तले बस कारण आम लाइन एवं पड़े कौन प्रोब्लेम अच्छी बोले आज जाइए सज सजाड़ी कौन सका लाइन एपर्त आसनी तो आम आज टी गड़पड़ हबू आज भी पगटा टे भल अच्छी देखिपड़े पावलिया पग अच्छी खरा एत भी गरम ना तो ये टी गड़पड़ हबू माँ झील दीज टे मस्ती करू नांडुटी नांडुली नांडुली नांडुलीटा किए ना चुट्टी ब्रह्म राक्षस चकलेट मुंड चुट्टी सब नहीं जा गेला को कूल ना से खाई पार जमा जिते ये कर खाली गुपचुप दब गुपचुप खाइब सी गुपचुप नाक खराब हो चुट्टी पूरा नंडु मंडु मुंडा ये हूँ नंडु मुंडा तो आमर एम चलो कारण बापा तो ड्यूटी जाती लाइन भी ना मोबाइल का चार्ज भी ना जी भिड पारि आप बनैली आपन जो मजा लगे जो आप भल लगे तो लाइक करेंगे मो चेल को सब्सक्राइब करेंगे कह सब्सक्राइब कर आम चेल तो आम चेल सब्सक्राइब कर गेला कहबानी काम चैनल सब्सक्राइब करियो मोरे सब्सक्राइब करिया आउ लाइक करिवो लाइक करिया आउ शेयर करिवो शेयर करिया कमेंट करे कहबो गेला वीडियो केमते लागुची काम करे गेला वीडियो के लागुची काजी आमे एड एंड कर दउजु आमे एड एंड कर दे तू हिक्का होजी तो रहुचु बाय ओम साई राम नमस्कार कर दियो हाथ जोड़ी नमस्कार कर दियो रहुचु बाय बाय करो बाय आउ थरे देखा हबो आमे गोटे न्यू न्यू वीडियो रे बाय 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 फ्रेंड्स किस कर दियो गोटे एंड इन कर दियो बाय बाय एंड हाथ रे तो बाय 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 बाय।